ବେଶ ଅକେନ୍ଦା ଅଛ ଆଜ ଗୁଣପାଲି ଗାଁରେ ସୁଲପୁରୀ ନାମ ଯଜ୍ଞ ହଉଛେ ତ ଚଲ ଦେଖମା ଚଲ ସବୁ ଦେଖି ଆସିବା ଜୟ ମା ସମଲେଇ। ଓଂ ସର୍ବମଙ୍ଗଲ୍ୟ ମଙ୍ଗଲ୍ୟଂ ବରେଣ୍ୟଂ ବରଦମ୍ ଶୁଭମ୍ ନାରାୟଣଂ ନମସ୍କୃତ୍ୟଂ ସର୍ବଦର୍ବାଡି ଦାରୋହିତ ବିଜେତାର୍ଥଂ ସିଦ୍ଧାର୍ଥଂ ପୂଜିତ ଚତୁରାସୁରାୟ ସର୍ବବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଓଂ ଗଣନଂତ୍ୱା ଗଣପତିଂ ହବାମହେ। ହାତୀ ଅନ୍ଧ କରିଦେ ଟିକେ। ଗଣନଂତ୍ୱା ଗଣପତିଂ ହବାମହେ ନିଧିନଂତ୍ୱା ନିଧିପତିଂ ହବାମହେ ବସୁମଃ। ଇଦଂ ଗଣପତ୍ୟାଦି ପଞ୍ଚଦେବତାଭ୍ୟଂ ନମସ୍କାରୋ ନମଃ ନମଃ। ସଜଳ କୁସୁମ ଗନ୍ଧଂ ସାକ୍ଷାତେ ଦର୍ପ ଗର୍ଭଂ କିମପି କନକଦାସଂ ଦୈକ ମାଦାୟ ନବଯଜ୍ଞ ଆରମ୍ଭ ହେଇଯାଇଛେ। ଯେନ୍ଟାକି ଆଖର ପାଖର ଗାଁ ଦେଖିବେ ତାଙ୍କର ଲାଗି ବ୍ୟବସ୍ଥା କାଣ କି ସବୁ ବ୍ୟବସ୍ଥା ହେଇଛି। ରନ୍ଧାବଢ଼ା ବ୍ୟବସ୍ଥା ସବୁ ଭୋଜନ ମାନେ ସବୁ ହେଇଛି। ଆଉ କାଣ କହିବେ କାକା? ଆଉ ବେଲେ ଇହାଦେ ତ ନାମ ଧର୍ମ ଇହାଦେ ପୂଜାପାଠ କରିକରି ନାମ ଧର୍ମ ନାମ ଧରି ସାରିଲା ତାପରେ ଭୋଜନ ପାଣି କର୍ମା। ତୁମ ନାଁଟା ଟିକେ କହ। ମୋ ନାଁ ପଙ୍କଜ ହୋତା। ମୁଁ ଗଣପାଲି ବାସିନ୍ଦାର। ଫୁଲ ପହରି ହେଉଛେ ନାମ ଯଜ୍ଞ। ସମସ୍ତେ ଦେଖିଆନ ରେସ୍ପନ୍ସ କରୁଛେ ଅନୁରୋଧ କରୁଛେ ସବୁ ଗାଁରୁ ଦେଖି ଆସନ ଆପଣ ଆଉ ଯେନ୍ଟା ଭୋଗ ଖାଇକିରି ଯିବେ ଆପଣ।